ନମସ୍କାର, ମୁଁ ସ୍ୱାଗତ କରୁଛି ଓଡ଼ିଆ ରୋଷେଇ କ୍ଲବକୁ। ଆସନ୍ତୁ, ଆଜି ବନେଇବା ୟମି ବ୍ରେଡ଼ଲେଟ୍। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଜାଣିନେବା। ଗୋଟେ କଟା ପିଆଜ, କିଛି ଟମାଟୋ, ଗୋଟେ କ୍ୟାପ୍ସିକମ୍, ଆମ୍ବ ଅଦା, କଞ୍ଚା ଲଙ୍କା ଓ ଧନିଆ ପତ୍ର ନେବା। ଗୋଟେ ପ୍ୟାକେଟ୍ ବ୍ରେଡ଼୍ ନେବା ଓ ଏହା ସହିତ 5ଟି ଅଣ୍ଡା ନେବା। ଏବେ ପ୍ରସ୍ତୁତ କରିବା ସ୍ୱାଦିଷ୍ଟ ବ୍ରେଡ଼ଲେଟ୍। ପ୍ରଥମେ ଅଣ୍ଡା ଗୁଡ଼ିକୁ ଭାଙ୍ଗି ନେଇ ଏଥିରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଗରମ ମସଲା, ଚାଟ୍ ମସଲା ଏବଂ ଗୋଲମରିଚ ଗୁଣ୍ଡ ଏଡ଼୍ କରିବା। ଏଥିରେ କଟା ପିଆଜ, କଟା କ୍ୟାପ୍ସିକମ୍, କଟା ହୋଇଥିବା ଧନିଆ ପତ୍ର, କଟା ହୋଇଥିବା କଞ୍ଚା ଲଙ୍କାକୁ ପକାଇଦେବା ଏବଂ ରଖିଥିବା ଆମ୍ବ ଅଦାକୁ ମଧ୍ୟ ଏଥିରେ ଗ୍ରେଡ୍ କରି ପକାଇ ନେବା। ଏହାପରେ ଅଣ୍ଡାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଗ୍ୟାସ୍ ଅନ୍ କରି ତାୱା ବସାଇବା। ଏଥିରେ କିଛି ତେଲ ଗରମ କରିବା। ତେଲ ଗରମ ହେବା ପରେ ବ୍ରେଡ଼କୁ ଭଲ ଭାବରେ ଅଣ୍ଡାର ମିଶ୍ରଣ ସହିତ ବୁଡ଼ାଇ ଏହାକୁ ଭାଜିବା। ଏଥିରେ ଆଉ କିଛି ତେଲ ଏଡ଼୍ କରିନେବା ଏବଂ ଏହାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ବ୍ରେଡ଼ଟି ଗୋଟେ ସାଇଡ଼୍ ହେଇଯାଇଛି। ଏବେ ଆମେ ବ୍ରେଡ଼କୁ ଆଉ କିଛି ସମୟ ଭଲ ଭାବରେ ଭାଜିଲା ପରେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବେ ଆମେ ସମସ୍ତ ବ୍ରେଡ଼କୁ ଅଣ୍ଡାର ମିଶ୍ରଣ ସହିତ ବୁଡ଼ାଇ ଏହାକୁ ଭଲ ଭାବରେ ଭାଜିବା ଏବଂ ବ୍ରେଡ଼୍ ଗୁଡ଼ିକୁ ପ୍ଲେଟ୍କୁ କାଢ଼ି ନେବା। ବ୍ରେଡ଼ଲେଟ୍ର ଗାର୍ନିସିଂ ପାଇଁ କିଛି କଟା ପିଆଜ, ଟମାଟୋ, କାକୁଡ଼ି ନେବା ଏବଂ ମେୟୋନିଜ୍ ଦେଇ ଏହାକୁ ଭଲ ଭାବରେ ଗାର୍ନିସିଂ କରି ସଜେଇ ନେବା। ଦେଖନ୍ତୁ, ଆମର ୟମି ବ୍ରେଡ଼ଲେଟ୍ ରେଡ଼ି ହୋଇଯାଇଛି ଓ ଏହା ଅତି ସୁନ୍ଦର ବି ଦେଖାଯାଉଛି। ଏଇ ୟମି ଆଣ୍ଡ ଟେଷ୍ଟି ବ୍ରେଡ଼ଲେଟ୍କୁ ଆପଣ ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ମଧ୍ୟ ଟେଷ୍ଟ କରାନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।